ଦେବଦେବ ମହାଦେବଙ୍କ ମହାପର୍ବ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ମନ୍ଦିର ବେଢ଼ା ମହା ଆଡମ୍ବରରେ ଚାଲିଛି ମହାଦେବଙ୍କ ପୂଜା। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ମନ୍ଦିରରେ ଶିବରାତ୍ରି ପାଳନ କରୁଛନ୍ତି ଭକ୍ତ। ଏ ହେଉଛି ଲୋକନାଥ ମନ୍ଦିରର ଦୃଶ୍ୟ। ମହାଶିବରାତ୍ରି ବା ଜାଗର ପାଇଁ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ଲୋକନାଥଙ୍କ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ। ମଧ୍ୟରାତ୍ରିରୁ ଲୋକନାଥଙ୍କ ମନ୍ଦିର ଖୋଲିଥିଲା। ଏହାପରେ ଅନ୍ୟାନ୍ୟ ନୀତି ବଢ଼ିବା ପରେ ରାତ୍ର ତିନିଟାରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଆଜି ରାତି ଦୁଇଟାରେ ହରିହର ଭେଟ ପରେ ତିନିଟାରୁ ଚାରିଟା ମଧ୍ୟରେ ମହାଦୀପ ଉଠିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସବୁ ସୁକନ୍ୟା ଚାଲିଛି ଆଜ୍ଞା, ରାତି ବାରଟାରେ ଦ୍ୱାର ଖୋଲିଛି। ସକାଳ ଧୂପ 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 ମହାପ୍ରଭୁଙ୍କର ସବୁ କାମ ସାରିକିରି ଲୋକ ନାଇନରେ ଦର୍ଶନ ଚାଲିଛି। ମହାଦୀପ ଉଠିବାରେ ଚାରିଟାରେ ପ୍ରୋଗ୍ରାମ ଅଛି। ଜାଗର ପାଇଁ ଲିଙ୍ଗରାଜ ମନ୍ଦିର ବି ଉତ୍ସବ ମୁଖର, ଫୁଲ ମାଳରେ ସଜେଇ ହୋଇଛି ମନ୍ଦିର। ଭୋରରୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଭକ୍ତ। ପୁରା ପରିବେଶ ହର ହର ମହାଦେବ ଓ ଶିବ ପଞ୍ଚାକ୍ଷର ମନ୍ତ୍ରରେ ଉଛୁଳି ପଡ଼ୁଛି। ଭାବୁଥିଲୁ ଆସିବୁ ଆସିବୁ ବୋଲି, ଯେହେତୁ ଏତେ ରେଷ୍ଟ୍ରିକ୍ସନ୍ସ ଥିଲା ଆସିପାରିଲୁନି। ଏବର୍ଷ କିନ୍ତୁ ମୋ ମନସ୍କାମନା ପୂରଣ ହେଲା, ଆଉ ଭଗବାନଙ୍କୁ ଡାକୁଛି କି ମୁଁ ଯାହା ଯାହା ମାଗିକି ଠାକୁରଙ୍କ ପାଖରେ ଯାଉଛି ମୋ ମନସ୍କାମନା ପୂରଣ ହେଉ, ତାକି ମୁଁ ଆର ବର୍ଷ ପୁଣି ଏମିତି ଖୁସିରେ ଆସିକି ତାଙ୍କ ପାଖରେ ମୁଣ୍ଡ ନଇଁକି ଯିବି। ବଲାଙ୍ଗୀରର ପ୍ରସିଦ୍ଧ ଶୈବପୀଠ ହରିଶଙ୍କର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ। ସକାଳୁ ସକାଳୁ ଶହ ଶହ ଭକ୍ତ ପାପନାଶିନୀ ଝରଣାରେ ସ୍ନାନ କରି ଶିବଲିଙ୍ଗ ଦର୍ଶନ କରିଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଆଜି ମଧ୍ୟରାତ୍ରିରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ଗତ ଦୁଇ ବର୍ଷ ହେଲା ଆମେ କରୋନାରୁ ଦର୍ଶନ ହେଇ ମୁକ୍ତି ପାଇଥିଲୁ। ଆଜି ବଡ଼ ମନଟା ଆନନ୍ଦ ଉଲ୍ଲାସରେ ଦର୍ଶନ କରିବୁ ଶଙ୍କର ମହାପ୍ରଭୁଙ୍କୁ। ବହୁତ ଗତ କେତେ ବର୍ଷରୁ ଅଛି, ଦୁଇ ବର୍ଷରୁ କରୋନା ଅଛି, ତାଙ୍କୁ କେମିତି ପାର ପାଇପାରିବୁ ସେଇଟା ଆମେ ତାଙ୍କୁ ପ୍ରାର୍ଥନା କରିବୁ। ସମ୍ବଲପୁରର ହୁମାସ୍ଥିତ ପ୍ରସିଦ୍ଧ ବାବା ବିମଳେଶ୍ୱର ମନ୍ଦିର ଚଳଚଞ୍ଚଳ, ହଜାର ହଜାର ଭକ୍ତଙ୍କ ସମାଗମ। ଭୋର ଚାରିଟାରେ ମନ୍ଦିର ଖୋଲିଥିବା ବେଳେ ରୀତିନୀତି ଅନୁଯାୟୀ ମହାଦେବଙ୍କ ବେଶ କରାଯାଇଥିଲା। ଶିବ ପାର୍ବତୀ ଯେଉଁଟାକି ରାଜାରାଣୀ ବେଶ କୁହନ୍ତି, ଯେଉଁଟା ସେ ବେଶଟା ଏବେ ଚାଲିଛି ବର୍ତ୍ତମାନ। ବାବାଙ୍କ ରାଜାରାଣୀ ବେଶ କରାଇ ତା'ପରେ ବିମାନରେ ତାଙ୍କୁ ବସା ହେବ, ତା'ପରେ ମନ୍ଦିର ଭିତରେ ହେବ ବାବାଙ୍କର ଶୃଙ୍ଗାର ବେଶ, ତା'ପରେ ସବୁ ରୀତିନୀତି। ତା'ପରେ ଆମର ସନ୍ଧ୍ୟାରେ ଅଛି ହୋତାବରଣ, ତା'ପରେ ଅଛି ଆମର ଷୋହଳ ପୂଜା, ତା'ପରେ ମହାଦୀପ ରାତି ସାଢ଼େ ଚାରିଟାରେ ମହାଦୀପ ଚଢ଼ିବ। ଅନ୍ୟପଟେ ଧବଳେଶ୍ୱର ପୀଠରେ ଫିକା ପଡ଼ିଛି ଜାଗର। ପୀଠରେ ଲାଗୁ ହୋଇଛି 144 ଧାରା, ଫଳରେ ବିନା ଭକ୍ତରେ ମହାଦେବଙ୍କ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଆଜି ଧବଳେଶ୍ୱରଙ୍କ ପାଖରେ ମଧ୍ୟ ରାତ୍ରରେ ପ୍ରସିଦ୍ଧ ମାଣ୍ଡୁଅ ଭୋଗ ଲାଗି ପରେ ମହାଦୀପ ଉଠିବ। ଆଜ୍ଞା, ନିର୍ଘଣ୍ଟ ସମୟ ଗୋଟାଏରୁ ସାଢ଼େ ଗୋଟାଏ ଭିତରେ ମହାଦୀପ ପ୍ରାୟତଃ 15 ହେଲାଣି ଉଠି ଆସୁଛି। ଚତୁର୍ଥ ପ୍ରହର ପୂଜା ପରେ ମହାଦୀପର ଦୀପଶିଖା ଉପରକୁ ଯାଏ। ଭଦ୍ରକର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ପୀଠରେ ମହା ଆଡମ୍ବରରେ ଚାଲିଛି ପୂଜାର୍ଚ୍ଚନା। ରାତି ଚାରିଟାରେ ମନ୍ଦିର ଦ୍ୱାର ଫିଟିବା ପରେ ବାବାଙ୍କର ମଙ୍ଗଳ ଆଳତୀ କରାଯାଇଥିଲା। ପରେ କନିକା ରାଜାଙ୍କ ପକ୍ଷରୁ ରାଣୀ ଆସି ପହିଲି ଘର୍ଷଣ ଭୋଗ ଲାଗି କରିଥିଲେ। ବାବାଙ୍କ ଦର୍ଶନ ପାଇଁ ପୀଠରେ ଜମିଛି ଭିଡ଼। ରାଜ୍ୟର ସମସ୍ତ ଶୈବପୀଠରେ ମହା ଆଡମ୍ବରରେ ଚାଲିଛି ମହାଦେବଙ୍କ ପୂଜାର୍ଚ୍ଚନା। ମନ୍ଦିର ବେଢ଼ାରେ ଜାଗର ଦୀପ ଜାଳି ଭକ୍ତ ପାଳୁଛନ୍ତି ଜାଗର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।